ଆଣ୍ଟାର୍କଟିକ୍ ମହାସାଗରରେ 28 ଜଣ ଲୋକ ଗୋଟିଏ ଜାହାଜରେ ଥିଲେ, କିନ୍ତୁ ସେମାନଙ୍କ ଜାହାଜ ଲକ୍ଷ ଲକ୍ଷ ଟନ୍ ବରଫ ମଝିରେ ଫସିଯାଇଥିଲା। ସେମାନଙ୍କୁ ଗୋଟିଏ ସ୍ଥାନରେ ଛିଡ଼ା ହୋଇ ହୋଇ 7 ମାସ ବିତିଯାଇଥିଲା। ସେହି ସମୟରେ ଗୋଟିଏ ରାତିରେ ସେମାନଙ୍କୁ ଜାହାଜ ତଳୁ ଏକ ଜୋରଦାର ଶବ୍ଦ ଶୁଭିଲା ଏବଂ ତା ସହିତ ଜାହାଜ ଏକ ପାଖକୁ ଢଳିଗଲା। ଏମିତି ଲାଗୁଥିଲା ଯେମିତି କେହି ତଳପଟୁ ଜାହାଜକୁ ଜୋରରେ ଧକ୍କା ଦେବାକୁ ଚେଷ୍ଟା କରୁଛି। ଏହାପରେ ଯାହା ଘଟିଲା ତାହା ସେମାନଙ୍କ କଳ୍ପନା ବାହାରେ ଥିଲା। ଦର୍ଶକ ବନ୍ଧୁ, ଆଣ୍ଟାର୍କଟିକ୍ ମହାସାଗର ଯେଉଁଠାରେ ଲହରୀ କୋଠା ଭଳି ଉଚ୍ଚା, ପବନର ବେଗ ଘଣ୍ଟା ପ୍ରତି 100 କିଲୋମିଟର ଏବଂ ପାଣିର ତାପମାତ୍ରା ଏତେ କମ୍ ଯେ ମଣିଷ ଶରୀରର ରକ୍ତ ଜମାଟ ବାନ୍ଧିଯାଏ। ଏହି ମହାସାଗରରେ ଯାତ୍ରା କରିବା ମୃତ୍ୟୁକୁ ଆଲିଙ୍ଗନ କରିବା ସହିତ ସମାନ। ଥଣ୍ଡା ଏବଂ ଲହରୀରୁ ଯଦି ବଞ୍ଚି ମଧ୍ୟ ଗଲେ, ତେବେ ପାହାଡ଼ ଭଳି ବଡ଼ ବରଫଖଣ୍ଡଗୁଡ଼ିକ ସହଜରେ ଜାହାଜକୁ ଚୁରମାର କରିବାର କ୍ଷମତା ରଖନ୍ତି। କିନ୍ତୁ ଆଜିଠାରୁ 111 ବର୍ଷ ପୂର୍ବେ ଯେତେବେଳେ ନା ଟେକ୍ନୋଲୋଜି ଏତେ ଉନ୍ନତ ଥିଲା ନା ଜାହାଜଗୁଡ଼ିକ, ସେତେବେଳେ ଏହି ଭୟଙ୍କର ସମୁଦ୍ରରେ 28 ଜଣ ଲୋକଙ୍କର ଏକ ଦଳର ଜାହାଜ ଫସିଯାଇଥିଲା। ଖୋଲା ଆକାଶ ତଳେ ସେମାନେ କିଛି ସପ୍ତାହ ବା ମାସ ନୁହେଁ, ବରଂ ଆଶ୍ଚର୍ଯ୍ୟଜନକ ଭାବେ ପୁରା 2 ବର୍ଷ ବିତାଇଥିଲେ। ବହୁ ଦୂର ପର୍ଯ୍ୟନ୍ତ କେବଳ ବରଫ, ତୋଫାନି ପବନ, ଖାଦ୍ୟପେୟର ଅଭାବ ଏବଂ ସାହାଯ୍ୟ ପାଇଁ ଡାକିବାର କୌଣସି ସୁଯୋଗ ନଥିଲା। ଏହା ଏକ ଏମିତି ବଞ୍ଚିବାର କାହାଣୀ ଯାହାକୁ ଦୁନିଆ ନାମ ଦେଇଛି ଦି ଗ୍ରେଟେଷ୍ଟ ସର୍ଭାଇଭାଲ ଷ୍ଟୋରି ଅଫ୍ ଅଲ୍ ଟାଇମ୍, ସର୍ବକାଳୀନ ଶ୍ରେଷ୍ଠ ଜୀବନରକ୍ଷା କାହାଣୀ। ଏହି କାହାଣୀର ହିରୋ ହେଉଛନ୍ତି ସାର୍ ଅର୍ନେଷ୍ଟ ସ୍ୟାକଲଟନ, ଯିଏ ଜଣେ ଅନୁସନ୍ଧାନକାରୀ ଥିଲେ ଏବଂ ତାଙ୍କର ଲକ୍ଷ୍ୟ ଥିଲା ମଣିଷ ଶରୀରର ଶକ୍ତି ବା ସହନଶୀଳତାର ପରୀକ୍ଷା, ଏଣ୍ଡୁରାନ୍ସ ଟେଷ୍ଟ କରିବା, ଏବଂ ଏହି କାରଣରୁ ସେ ନିଜ ଜାହାଜର ନାମ ମଧ୍ୟ ଏଣ୍ଡୁରାନ୍ସ ରଖିଥିଲେ। ସେ ନିଜ ଜୀବନରେ ଅନେକ ଭୟଙ୍କର ମିଶନ କରିଥିଲେ। 1901 ମସିହାରେ ସେ ଆଣ୍ଟାର୍କଟିକା ପହଞ୍ଚିବାର ମିଶନର ଅଂଶ ଥିଲେ, କିନ୍ତୁ 750 କିଲୋମିଟର ଦୂରରୁ ହିଁ ଫେରିଆସିଥିଲେ। 1907ରେ ମଧ୍ୟ ସେ ପୁଣି ଥରେ ଏହି ମିଶନକୁ ଗ୍ରହଣ କଲେ, କିନ୍ତୁ ମାତ୍ର 150 କିଲୋମିଟର ପୂର୍ବରୁ ତାଙ୍କୁ ଫେରିବାକୁ ପଡ଼ିଲା। ଏବଂ ଏଥର 1914ରେ ତାଙ୍କର ଯୋଜନା କେବଳ ଆଣ୍ଟାର୍କଟିକା ପହଞ୍ଚିବାର ନଥିଲା, ବରଂ ସେ ଏହି ମହାଦେଶକୁ ପାଦରେ ଚାଲି ଅତିକ୍ରମ କରିବାରେ ଇଚ୍ଛା ରଖିଥିଲେ। କାରଣ କେବଳ ଏତିକି ଥିଲା ଯେ ସାର୍ ଅର୍ନେଷ୍ଟ ସ୍ୟାକଲଟନ ତାହା କରିବାକୁ ଚାହୁଁଥିଲେ ଯାହା ଆଜି ପର୍ଯ୍ୟନ୍ତ କେହି କରିନଥିଲେ। ଏହି ମିଶନକୁ ଇମ୍ପେରିଆଲ ଟ୍ରାନ୍ସ-ଆଣ୍ଟାର୍କଟିକ୍ ଏକ୍ସପେଡିସନର ନାମ ଦିଆଗଲା ଏବଂ ଯେହେତୁ ଏହି ମିଶନର ପ୍ରକୃତି ଖୁବ୍ ବିପଜ୍ଜନକ ଥିଲା, ତେଣୁ କେହି ବି ଏହି ମିଶନରେ ଯିବାକୁ ରାଜି ନଥିଲେ। ସାର୍ ଅର୍ନେଷ୍ଟଙ୍କ ପାଇଁ ସବୁଠାରୁ ପ୍ରଥମ ଆହ୍ୱାନ ଥିଲା ନିଜ ଅଭିଯାନ ପାଇଁ ଦଳ ଖୋଜିବା। ତେଣୁ ସେ ଏକ ବିଜ୍ଞାପନ ଲେଖିଲେ ଏବଂ ତାହାକୁ ଦ ଟାଇମ୍ସ ଖବରକାଗଜରେ ପ୍ରକାଶ କଲେ। ମନେ ରଖନ୍ତୁ ଯେ ଏହା କୌଣସି ସାଧାରଣ ଟୁର୍ ଅପରେଟରର ବିଜ୍ଞାପନ ନଥିଲା। ଏହାର ଆରମ୍ଭ ଶବ୍ଦ ଥିଲା ମ୍ୟାନ୍ ୱାଣ୍ଟେଡ୍ ଫର୍ ହ୍ୟାଜାର୍ଡସ୍ ଜର୍ଣ୍ଣି, ବିପଜ୍ଜନକ ଯାତ୍ରା ପାଇଁ ଲୋକ ଆବଶ୍ୟକ। ଏଥିରେ ସ୍ପଷ୍ଟ ଭାବରେ ଲେଖାଯାଇଥିଲା ଯେ ଟଙ୍କା ବହୁତ କମ୍ ମିଳିବ, ଜୀବନ ନେଲା ଭଳି ଶୀତର ସାମ୍ନା କରିବାକୁ ପଡ଼ିବ, ଅନେକ ମାସ ପର୍ଯ୍ୟନ୍ତ ଅନ୍ଧକାରରେ ରହିବାକୁ ପଡ଼ିବ, ମୁହୂର୍ତ୍ତେ ମୁହୂର୍ତ୍ତେ ବିପଦ ସହ ଖେଳିବାକୁ ପଡ଼ିବ ଏବଂ ସୁରକ୍ଷିତ ଫେରିବାର କୌଣସି ଗ୍ୟାରେଣ୍ଟି ନାହିଁ। ସାର୍ ଅର୍ନେଷ୍ଟ ସେହି ଲୋକମାନଙ୍କୁ ଆକର୍ଷିତ କରିବାକୁ ଚାହୁଁଥିଲେ ଯେଉଁମାନେ ବିପଦ ସାମ୍ନାରେ ଡରନ୍ତି ନାହିଁ। ଖୁବ୍ ଶୀଘ୍ର ସେ 27 ଜଣ ଲୋକଙ୍କର ଏକ ଦଳକୁ ନିଯୁକ୍ତି ଦେଲେ। ସାର୍ ଅର୍ନେଷ୍ଟ ଏହି ମିଶନ ପାଇଁ 4 ବର୍ଷର ଯୋଜନା କରି ରଖିଥିଲେ, କିନ୍ତୁ ଯେମିତି ଯେମିତି ସମୟ ପାଖେଇ ଆସିଲା ତାଙ୍କ ଅଭିଯାନର ସ୍ୱପ୍ନ ଝାପ୍ସା ହେବାକୁ ଲାଗିଲା, କାରଣ ଦୁନିଆରେ ପ୍ରଥମ ବିଶ୍ୱଯୁଦ୍ଧ ଆରମ୍ଭ ହୋଇସାରିଥିଲା। ସମସ୍ତଙ୍କୁ ଲାଗିଲା ଯେ ବୋଧହୁଏ ଏବେ ଅଭିଯାନ ବାତିଲ ହୋଇଯିବ, କିନ୍ତୁ ବ୍ରିଟେନ, ଯିଏ ନିଜେ ମଧ୍ୟ ଯୁଦ୍ଧ ଘୋଷଣା କରିସାରିଥିଲା, ସେମାନେ ଇମ୍ପେରିଆଲ ଟ୍ରାନ୍ସ-ଆଣ୍ଟାର୍କଟିକ୍ ଏକ୍ସପେଡିସନକୁ ଅନୁମତି ଦେଇଦେଲେ। ଏହି ମିଶନ ପାଇଁ ଏକ ଅତ୍ୟନ୍ତ ମଜବୁତ ଜାହାଜର ଆବଶ୍ୟକତା ଥିଲା, ଯାହା ବରଫରେ ଢାଙ୍କି ହୋଇଥିବା ଆଣ୍ଟାର୍କଟିକ୍ ମହାସାଗରକୁ ଚିରି ଆଗକୁ ବଢ଼ିପାରିବ। କିନ୍ତୁ ଏହା କୌଣସି ସାଧାରଣ ଜାହାଜ ନଥିଲା ଯାହା ସହଜରେ ତିଆରି କରାଯାଇପାରିବ। ଭାଗ୍ୟବଶତଃ ଏମିତି ହିଁ ଏକ ଜାହାଜ ଆର୍କଟିକ୍ରେ ଚାଲିବା ପାଇଁ ପୂର୍ବରୁ ଉପଲବ୍ଧ ଥିଲା। ନରୱେର ଏକ କମ୍ପାନୀ ଏହି ଜାହାଜକୁ ଅନ୍ୟ କୌଣସି ଅନୁସନ୍ଧାନକାରୀଙ୍କ ପାଇଁ ତିଆରି କରିଥିଲା, ଯିଏ ସେହି ସମୟର ଧନୀ ଶ୍ରେଣୀର ଲୋକଙ୍କୁ ଏହି ଜାହାଜ ମାଧ୍ୟମରେ ପୋଲାର ବିୟର ବା ଧଳା ଭାଲୁ ଶିକାରରେ ନେବାକୁ ଚାହୁଁଥିଲେ। କିନ୍ତୁ ତାଙ୍କର ବିଜନେସ୍ ମଡେଲ ଫ୍ଲପ୍ ହୋଇଗଲା। ସାର୍ ଅର୍ନେଷ୍ଟ ଏହି ଜାହାଜକୁ କିଣି ଏହାର ନାମ ଏଣ୍ଡୁରାନ୍ସ ରଖିଦେଲେ। ଏଣ୍ଡୁରାନ୍ସକୁ ବିଶେଷ ଭାବରେ ଆମେରିକାନ ଓକ୍ର ମୋଟା କାଠରେ ତିଆରି କରାଯାଇଥିଲା ଏବଂ ଡିଜାଇନ କିଛି ଏମିତି ଥିଲା ଯେ କାଠ ବରଫର ଜବରଦସ୍ତ ଚାପକୁ ମଧ୍ୟ ସହ୍ୟ କରିପାରିବ। ଏହା ଏକ ପ୍ରକାରର ହାଇବ୍ରିଡ୍ ଜାହାଜ ଥିଲା, ଯେଉଁଥିରେ ପାଲ୍ ମଧ୍ୟ ଥିଲା ଏବଂ ଇଞ୍ଜିନ ମଧ୍ୟ ଥିଲା। ଶେଷରେ ସେହି ଦିନ ଆସିଗଲା ଯାହାର ଅପେକ୍ଷା ସାର୍ ଅର୍ନେଷ୍ଟଙ୍କୁ ବିଗତ କିଛି ବର୍ଷ ହେଲା ଥିଲା। 8 ଅଗଷ୍ଟ 1914ରେ ଏଣ୍ଡୁରାନ୍ସ ଇଂଲଣ୍ଡର ବ୍ଲେମଥ ସହରରୁ ଯାତ୍ରା ଆରମ୍ଭ କଲା। ପରବର୍ତ୍ତୀ 4 ମାସ ପର୍ଯ୍ୟନ୍ତ ସେମାନେ ଆଟଲାଣ୍ଟିକ୍ ମହାସାଗରରେ ହିଁ ଯାତ୍ରା କରୁଥିଲେ। ପ୍ରଥମେ ସେମାନେ ଆର୍ଜେଣ୍ଟିନା ଗଲେ, ତାପରେ ସେଠାରୁ ସାଉଥ ଜର୍ଜିଆ ଆଇଲ୍ୟାଣ୍ଡ ଏବଂ ସେଠାରେ ଶେଷ ପ୍ରସ୍ତୁତି ସାରିବା ପରେ 5 ଡିସେମ୍ବର 1914ରେ ସେମାନେ ଜାହାଜର ଦିଗ ଆଣ୍ଟାର୍କଟିକ୍ ମହାସାଗରର ୱେଡଲ ସି ଆଡ଼କୁ କରିଦେଲେ। ଏଣ୍ଡୁରାନ୍ସରେ 28 ଜଣ ଲୋକଙ୍କ ସମେତ
50ଟି ବଡ଼ ପ୍ରଜାତିର କୁକୁର ମଧ୍ୟ ଥିଲେ ଯେଉଁମାନଙ୍କ ଆଣ୍ଟାର୍କଟିକାର ବରଫରେ ସାମଗ୍ରୀ ଇତ୍ୟାଦି ଟାଣିବା କାମରେ ଲଗାଯିବାର ଥିଲା। 46 ଦିନ ପର୍ଯ୍ୟନ୍ତ ଏହି ଯାତ୍ରା ଚାଲିଲା ଏବଂ ଏବେ ସେମାନେ କେବଳ ଗୋଟିଏ ଦିନରେ ହିଁ ଆଣ୍ଟାର୍କଟିକାର ତଟରେ ପହଞ୍ଚିବାର ଥିଲେ। କିନ୍ତୁ ତାପରେ 18 ଜାନୁଆରୀ 1915ରେ ପ୍ରଥମ ବିପଦ ସେମାନଙ୍କ ରାସ୍ତା ରୋକିଦେଲା। ହେଲେ କିଛି ଏମିତି ଯେ ୱେଡେଲ୍ ସି ଉପରେ ବରଫର ସ୍ତର ମୋଟାରୁ ଅଧିକ ମୋଟା ହେବାକୁ ଲାଗିଲା ଏବଂ ଏକ ସମୟରେ ଏହି ସ୍ତର 18 ଫୁଟ ପର୍ଯ୍ୟନ୍ତ ମୋଟା ହୋଇଗଲା ଏବଂ ଏବେ ଏଣ୍ଡୁରାନ୍ସ ପାଖରେ ଏତେ ଶକ୍ତି ନଥିଲା ଯେ ସେଗୁଡ଼ିକୁ ଚିରି ଆଗକୁ ବଢ଼ିପାରିବ। ଏହି ବରଫ କେଉଁଠି କେଉଁଠି ଏତେ ଦୁର୍ବଳ ମଧ୍ୟ ଥିଲା ଯେ ଏଠାରୁ ପାଦରେ ଚାଲି ଯାତ୍ରା ଆରମ୍ଭ କରିବା ମଧ୍ୟ ସମ୍ଭବ ନଥିଲା। ଏଣ୍ଡୁରାନ୍ସ ନିଜ ଗନ୍ତବ୍ୟସ୍ଥଳ ୱାସେଲ୍ ବେଠାରୁ ପ୍ରାୟ 130 କିମି ପୂର୍ବରୁ ହିଁ ବରଫରେ ଫସିଯାଇଥିଲା। ଆରମ୍ଭରେ ଲାଗିଲା ଯେ ବୋଧହୁଏ ଏହି ସମସ୍ୟା କ୍ଷଣସ୍ଥାୟୀ, କିନ୍ତୁ ବାସ୍ତବରେ ଏହା ଇମ୍ପେରିଆଲ ଟ୍ରାନ୍ସ-ଆଣ୍ଟାର୍କଟିକ୍ ଏକ୍ସପେଡିସନର ରାସ୍ତାରେ ଆସିଥିବା ସବୁଠାରୁ ବଡ଼ ସମସ୍ୟା ପ୍ରମାଣିତ ହେଲା। ଅନେକ ଦିନ ପର୍ଯ୍ୟନ୍ତ ଲଗାତାର ଚେଷ୍ଟା କରିବା ପରେ ସେମାନେ 300 ଟନ୍ ଓଜନର ଜାହାଜକୁ ମ୍ୟାନ୍ୟୁଆଲି ହାତରେ ଆଗକୁ ବଢ଼ାଇବାର ନିଷ୍ପତ୍ତି ନେଲେ। ଲଗାତାର ପରବର୍ତ୍ତୀ 2 ଦିନ ପର୍ଯ୍ୟନ୍ତ ବରଫ କାଟିବା ଏବଂ ରାସ୍ତା ତିଆରି କରିବା କାମ କରି କରି କ୍ରୁ ସମ୍ପୂର୍ଣ୍ଣ ଥକିଗଲେ, କିନ୍ତୁ ଏହି କାମ ସେମାନଙ୍କ ଚିନ୍ତାଠାରୁ ମଧ୍ୟ ବେଶୀ କଷ୍ଟକର ଥିଲା। ଅନେକ ଦିନର ପରିଶ୍ରମ ପରେ ସେମାନେ ଜାହାଜକୁ ମାତ୍ର 300 ମିଟର ପର୍ଯ୍ୟନ୍ତ ହିଁ ଆଗକୁ ବଢ଼ାଇ ପାରିଲେ, କିନ୍ତୁ ତାପରେ ଏଣ୍ଡୁରାନ୍ସ ପୁଣି ଥରେ ଫସିଗଲା। 1 ମାସ ପର୍ଯ୍ୟନ୍ତ ଜାହାଜକୁ ମୁକ୍ତ କରିବାର ଚେଷ୍ଟା ପରେ ଶେଷରେ 14 ଫେବୃଆରୀ 1915ରେ ସାର୍ ଅର୍ନେଷ୍ଟ ହାର ମାନିଗଲେ। ସେ ନିଷ୍ପତ୍ତି ନେଲେ ଯେ ଜାହାଜକୁ ବରଫର ପ୍ରାକୃତିକ ଗତିବିଧି ଉପରେ ଛାଡ଼ି ଦିଆଯାଉ। ହୋଇପାରେ ଶୀତ କମିଲେ ବରଫ ଆପେ ଆପେ ଭାଙ୍ଗିଯିବ। ଏହି ସମୟରେ ଏଣ୍ଡୁରାନ୍ସ ଏକ ୱିଣ୍ଟର ଷ୍ଟେସନର କାମ ଦେଉଥିଲା। ଦଳର ସଦସ୍ୟମାନେ ଏଥିରେ ନିଜ ନିତ୍ୟକର୍ମ କରିବାକୁ ଲାଗିଲେ, କିନ୍ତୁ ଫରକ କେବଳ ଏତିକି ଥିଲା ଯେ ଜାହାଜ ଏବେ ଗୋଟିଏ ଜାଗାରେ ଛିଡ଼ା ହୋଇଥିଲା। ଦଳର ମନୋବଳ ବହୁତ ଉଚ୍ଚା ଥିଲା ଏବଂ ସାର୍ ଅର୍ନେଷ୍ଟ ଜାହାଜ ଉପରେ ଏକ ଶୃଙ୍ଖଳା ବଜାୟ ରଖିଥିଲେ। ସେହି ଲୋକମାନେ ଦିନସାରା ବ୍ୟସ୍ତ ରହିବା ପାଇଁ ଆଲୋଚନା କରୁଥିଲେ, ଫୁଟବଲ ଖେଳୁଥିଲେ, ପରସ୍ପରର କେଶ କାଟୁଥିଲେ ଏବଂ ରୋଷେଇ କରିବାରେ ସମୟ ବିତାଉଥିଲେ, କେବଳ ଏହି ଅପେକ୍ଷାରେ ଯେ ଦିନେ ବରଫ ଭାଙ୍ଗିବ ଏବଂ ସେମାନଙ୍କୁ ଆଗକୁ କିମ୍ବା ପଛକୁ ଯିବାର ରାସ୍ତା ଦେବ। ଏଣ୍ଡୁରାନ୍ସରେ ଦଳର ଦିନ ବିତିବାକୁ ଲାଗିଲା ଏବଂ ସମସ୍ତେ ପରସ୍ପରର ଅଧିକ ନିକଟତର ହୋଇଗଲେ। ଏପରିକି ପଶୁମାନଙ୍କ ସହିତ ମଧ୍ୟ ଏକ ଭାବନାତ୍ମକ ସମ୍ପର୍କ ଯୋଡ଼ି ହେବାକୁ ଲାଗିଲା। ସମସ୍ତଙ୍କୁ ଆଶା ଥିଲା ଯେ ଦିନେ ସେମାନେ କୌଣସି ଜନବସତି ନିକଟରେ ପହଞ୍ଚିଯିବେ, କିନ୍ତୁ ବୋଧେ ପ୍ରକୃତିକୁ କିଛି ଅଲଗା ମଞ୍ଜୁର ଥିଲା। ଏପ୍ରିଲ 1915ରେ ବରଫ ଭାଙ୍ଗିବାକୁ ତ ଲାଗିଲା, କିନ୍ତୁ ବଢ଼ୁଥିବା ଚାପ କାରଣରୁ ବରଫର ସ୍ତର ଗୋଟିଏ ଅନ୍ୟ ଉପରେ ଚଢ଼ିବାକୁ ଲାଗିଲା ଏବଂ ଏହା ଏକ ଅତ୍ୟନ୍ତ ଅପ୍ରତ୍ୟାଶିତ ଘଟଣା ଥିଲା। ସଙ୍କୁଚିତ ହେଉଥିବା କୋଟି କୋଟି ଟନ୍ ବରଫ ଏଣ୍ଡୁରାନ୍ସ ଉପରେ ମଧ୍ୟ ଚାପ ପକାଇବା ଆରମ୍ଭ କଲା। ଏହି ସମୟରେ ସବୁଠାରୁ ଜରୁରୀ ଥିଲା ଯେ ଜାହାଜକୁ ବରଫର ଚାପରୁ ମୁକ୍ତ କରାଯାଉ, ତେଣୁ ସମସ୍ତେ ମିଶି ବରଫ ହଟାଇବାର କାମ କଲେ। କିଛି ସପ୍ତାହର ପରିଶ୍ରମ ପରେ ଏହି ବିପଦ ତ ଟଳିଗଲା, କିନ୍ତୁ ବିପଦ ଏବେ ବି ବାକି ଥିଲା। 14 ଜୁଲାଇ 1915ର ରାତିରେ ହଠାତ୍ ଜାହାଜ ତଳୁ ଏକ ଜୋରଦାର ଶବ୍ଦ ଆସିଲା ଏବଂ ଏଣ୍ଡୁରାନ୍ସ ଏକ ପାଖକୁ ଢଳିଗଲା। କାହାକୁ ଜଣାନଥିଲା ଯେ ପ୍ରକୃତରେ କଣ ହୋଇଛି, କଣ ଏହା ତିମି ମାଛର ଧକ୍କା ଥିଲା ନା ଆଉ କିଛି। ଯେମିତି ହେଉ ରାତି ବିତିଗଲା, କିନ୍ତୁ ସକାଳ ହେଉ ହେଉ ଯାହା ଦେଖା ତାହା ବିଶ୍ୱାସଯୋଗ୍ୟ ନଥିଲା। ଚାପି ହେଉଥିବା ବରଫର ସ୍ତର ଜାହାଜକୁ କେବଳ ଏକ ପାଖକୁ ଢଳାଇ ନଥିଲା, ବରଂ ଏବେ ଏହାର ମଙ୍ଗ ରଡର, ଯାହା ସାହାଯ୍ୟରେ ଜାହାଜକୁ ବୁଲାଯାଏ, ତାହା ସମ୍ପୂର୍ଣ୍ଣ ଭାଙ୍ଗି ଯାଇଥିଲା। ଏଣ୍ଡୁରାନ୍ସର କ୍ରୁକୁ ଏବେ ଏଠାରେ ଫସିବାର 7 ମାସ ହୋଇସାରିଥିଲା ଏବଂ ସେମାନେ କୌଣସି ବି ମଣିଷ ବସତି ଛାଡ଼ ଅତି କମ୍ରେ 2000 କିଲୋମିଟର ଦୂରରେ ଥିଲେ। ନା କାହା ସହିତ ଯୋଗାଯୋଗ ନା ସାହାଯ୍ୟ ଡାକିବାର ଆଶା। ସେମାନଙ୍କୁ ଯଦି କାହାଠାରୁ ଆଶା ଥିଲା ତେବେ ସେ ଥିଲେ ସାର୍ ଅର୍ନେଷ୍ଟ ସ୍ୟାକଲଟନ୍। 18 ଅକ୍ଟୋବର 1915 ଇମ୍ପେରିଆଲ ଟ୍ରାନ୍ସ-ଆଣ୍ଟାର୍କଟିକ୍ ଏକ୍ସପେଡିସନର ସ୍ୱପ୍ନ ଚୁରମାର ହୋଇଯାଇଥିଲା। 9 ମାସ ହେଲା ମିଶନର ଦଳ ଗୋଟିଏ ଜାଗାରେ ଫସି ରହିଥିଲେ। ସେତିକିବେଳେ ଏକ ରାତିରେ ହଠାତ୍ ପ୍ରେସରର ଏକ ଲହର ଆସେ, ଯାହା ଏଣ୍ଡୁରାନ୍ସକୁ ଆଖି ପିଛୁଡ଼ାକେ 30 ଡିଗ୍ରୀ ଗୋଟିଏ ପଟକୁ ବଙ୍କା କରିଦେଲା। ଏବେ ଜାହାଜ ଲିକ୍ ହେବାର ବିପଦ ମୁଣ୍ଡ ଉପରେ ଘୁରି ବୁଲିଲା। କିଛି ଜାଗାରେ ଫାଟ ଯୋଗୁଁ ପାଣି ଭିତରକୁ ପଶିବା ମଧ୍ୟ ଆରମ୍ଭ ହୋଇଗଲା। ସମସ୍ତ ଦଳ ମିଶି ରାତିସାରା କାମ କଲେ ଯେ ଯେମିତି ହେଉ ଜାହାଜ ଭିତରେ ପାଣି ନ ପଶିପାରୁ, କିନ୍ତୁ ସେମାନଙ୍କ ମୁଣ୍ଡ ଉପରେ ଛାତର ସାହାରା ବୋଧେ ଏତିକି ଥିଲା। 27 ଅକ୍ଟୋବର 1915ରେ ସାର୍ ଅର୍ନେଷ୍ଟ ସ୍ୟାକେଲଟନ୍ ଜାହାଜ ଖାଲି କରିବାର ନିର୍ଦ୍ଦେଶ ଦେଇଦେଲେ, କାରଣ ଜୀବନ ବଞ୍ଚାଇବାର ଏବେ କେବଳ ଏହି ଗୋଟିଏ ଉପାୟ ଥିଲା। ଜରୁରୀ ସାମଗ୍ରୀ ବାହାରକୁ କଢ଼ାଗଲା। ପଶୁ, ଖାଦ୍ୟପେୟ ଏବଂ ବିଛଣା ଇତ୍ୟାଦି ସବୁକିଛି ବାହାରକୁ କାଢ଼ି ଏବେ ପୂରା ଦଳ ବରଫର ଚାଦର ଉପରେ ଖୋଲା ଆକାଶ ତଳେ ରହିବାକୁ ବାଧ୍ୟ ହେଲେ। ବିଗତ ଅନେକ ମାସରୁ ଯେଉଁ ଜାହାଜର ସାହାରା ଥିଲା, ତାହା ଏବେ ସେମାନଙ୍କ ସାମ୍ନାରେ ବରଫର ଚାପ ତଳେ ଭାଙ୍ଗି ନଷ୍ଟ ହୋଇଗଲା ଏବଂ ଧୀରେ ଧୀରେ ପାଣି ଭିତରେ ବୁଡ଼ିବାକୁ ଲାଗିଲା। ଏବେ ସମସ୍ତଙ୍କ ମନରେ ଗୋଟିଏ ପ୍ରଶ୍ନ ଆସୁଥିଲା ଯେ ଭାସୁଥିବା ବରଫ ଖଣ୍ଡ ଉପରେ ଆଉ କେତେ ଦିନ ଅପେକ୍ଷା କରାଯିବ। ସାର୍ ଅର୍ନେଷ୍ଟ ସ୍ୟାକଲଟନ୍ ନିଷ୍ପତ୍ତି ନେଲେ ଯେ ଏଠାରେ ରହିବା ବିପଦମୁକ୍ତ ନୁହେଁ। ତାଙ୍କୁ 550 କିଲୋମିଟର ଦୂର ପଲେଟ୍ ନାମକ ଦ୍ୱୀପ ବିଷୟରେ ଜଣାଥିଲା, ଯେଉଁଠାରେ କେବେ ଆଶ୍ରୟସ୍ଥଳ ଏବଂ ସାମଗ୍ରୀ ରହୁଥିଲା, କିନ୍ତୁ ସେଠାରେ ପହଞ୍ଚିବା ପାଇଁ କେବଳ 3ଟି ଲାଇଫବୋଟର ସାହାରା ଯଥେଷ୍ଟ ନଥିଲା, କାରଣ ଯେଉଁ ବରଫ ଏତେ ବଡ଼ ଜାହାଜକୁ ଭାଙ୍ଗିପାରେ ତା ପାଇଁ ଏହି
ଲାଇଫବୋଟ୍ କଣ ଜିନିଷ। ତେଣୁ ନିଷ୍ପତ୍ତି ହେଲା ଏହି ଦ୍ୱୀପ ପର୍ଯ୍ୟନ୍ତ ଚାଲି ଚାଲି ଯିବାର। ସେମାନେ ପାଲେଟ୍ ଆଇଲାଣ୍ଡ ଆଡ଼କୁ ଯାତ୍ରା ଆରମ୍ଭ କଲେ, ଯାହା ତାଙ୍କ ଆଡଭେଞ୍ଚରର ସବୁଠାରୁ ବିପଜ୍ଜନକ ଅଂଶ ଥିଲା। ପରବର୍ତ୍ତୀ 6 ମାସ ପର୍ଯ୍ୟନ୍ତ ଦଳ ଜୀବନ ନେଲା ଭଳି ବିପଦର ସାମ୍ନା କଲେ। ସେମାନେ ଯେଉଁ ବରଫ ଚାଦର ଆଇସ୍ ସିଟ୍ ଉପରେ କ୍ୟାମ୍ପ ଲଗାଉଥିଲେ, ସେଥିରେ କିମ୍ବା ତ କଣା ହୋଇଯାଉଥିଲା କିମ୍ବା ତାହା ପାଣିର ସ୍ରୋତ ସହିତ ଭାସିବାକୁ ଲାଗୁଥିଲା। ଭାଗ୍ୟବଶତଃ ଏହି ବରଫ ଚାଦର ଭାସି ଭାସି ଧୀରେ ଧୀରେ ପଲେଟ୍ ଆଇଲାଣ୍ଡ ଆଡ଼କୁ ହିଁ ଯାଉଥିଲା। ତେଣୁ ସାର୍ ଅର୍ନେଷ୍ଟ ନିଷ୍ପତ୍ତି ନେଲେ ଯେ ସେ ବରଫ ଚାଦର ଉପରେ ଭାସି ଭାସି ପଲେଟ୍ ଆଇଲାଣ୍ଡ ପର୍ଯ୍ୟନ୍ତ ପହଞ୍ଚିବେ। ସେମାନଙ୍କ ପାଖରେ ଏବେ ଖାଦ୍ୟପାଣି ସବୁ ସରିଯାଇଥିଲା। ସେମାନଙ୍କୁ ଭାସୁଥିବା ବରଫ ଚାଦର ରୂପୀ ଦ୍ୱୀପରେ ଯାହା କିଛି ମିଳୁଥିଲା, ସେମାନେ ତାକୁ ଶିକାର କରିବାକୁ ଚେଷ୍ଟା କରୁଥିଲେ, ଯେପରି ପେଙ୍ଗୁଇନ୍ ଏବଂ ସିଲ୍ ଇତ୍ୟାଦି। ଫେବୃଆରୀ 1916 ସେମାନଙ୍କୁ ଯାତ୍ରାରେ ବାହାରିବାର 13 ମାସ ହୋଇସାରିଥିଲା। ଏବେ ଅବସ୍ଥା ଏମିତି ଥିଲା ଯେ ସେହି ଲୋକମାନେ ଗୋଟିଏ ବେଳା କେବଳ ଗୋଟିଏ ବିସ୍କୁଟରେ ଚଳିବା ଭଳି ହୋଇଗଲେ। ପରବର୍ତ୍ତୀ ମାସ ପର୍ଯ୍ୟନ୍ତ ପଲେଟ୍ ଆଇଲାଣ୍ଡକୁ ଅପେକ୍ଷା କରି କରି ଅବସ୍ଥା ଏତେ ଖରାପ ହୋଇଗଲା ଯେ ସେମାନଙ୍କୁ ନିଜ କୁକୁରମାନଙ୍କୁ ମଧ୍ୟ ମାରିବାକୁ ପଡ଼ିଲା। ଏବେ ଆଗାମୀ କିଛି ଦିନ ପାଇଁ ଚଳିବାର ବନ୍ଦୋବସ୍ତ ହୋଇଗଲା। ସେମାନଙ୍କୁ ଆଶା ଥିଲା ଯେ ପଲେଟ୍ ଆଇଲାଣ୍ଡରେ ପହଞ୍ଚି କିଛି ସାମଗ୍ରୀ ମିଳିଯିବ। କିନ୍ତୁ ଯେଉଁ ଭାସମାନ ଦ୍ୱୀପ ଉପରେ ସେମାନେ ଥିଲେ, ତାହା ନିଜର ଦିଗ ବଦଳାଇଦେଲା ଏବଂ ତାହା ପଲେଟ୍ ଆଇଲାଣ୍ଡ ବଦଳରେ ଏଲିଫେଣ୍ଟ ଆଇଲାଣ୍ଡ ଆଡ଼କୁ ଯିବାକୁ ଲାଗିଲା। ପରବର୍ତ୍ତୀ ଅନେକ ଦିନ ପର୍ଯ୍ୟନ୍ତ ସମୁଦ୍ରରେ ତୋଫାନୀ ଦୃଶ୍ୟ ଥିଲା। ତାପମାତ୍ରା -20 ଡିଗ୍ରୀ ପର୍ଯ୍ୟନ୍ତ ଖସିଗଲା ଏବଂ ଅନେକ କ୍ରୁ ମେମ୍ବରକୁ ଫ୍ରଷ୍ଟ ବାଇଟ୍, ଶୀତରେ ଅଙ୍ଗ ନଷ୍ଟ ହେବାକୁ ଲାଗିଲା। ସେମାନଙ୍କ ମଧ୍ୟରୁ ସମସ୍ତଙ୍କ ମୁହଁ ଏବଂ ଜିଭ ଏତେ ଫୁଲି ଯାଇଥିଲା ଯେ କିଛି ଗିଳିବା ମଧ୍ୟ କଷ୍ଟକର ଥିଲା। ଦେଖୁ ଦେଖୁ ଏପ୍ରିଲ 1916 ଆସି ପହଞ୍ଚିଲା। ଭଙ୍ଗା ବରଫ ଚାଦର ସାହାରାରେ ସେମାନେ ଯେମିତି ହେଲେ ବି ଏଲିଫେଣ୍ଟ ଆଇଲାଣ୍ଡ ପର୍ଯ୍ୟନ୍ତ ପହଞ୍ଚିବାରେ ସଫଳ ହେଲେ। ବିଗତ 16 ମାସ ମଧ୍ୟରେ ସେମାନେ ପ୍ରଥମ ଥର ପାଇଁ ମାଟିର ଅଂଶକୁ ଛୁଉଁଥିଲେ। ଏଲିଫେଣ୍ଟ ଆଇଲାଣ୍ଡରେ ସେମାନେ ଶାନ୍ତିର ନିଶ୍ୱାସ ମାରିଲେ, କିନ୍ତୁ ଏହି ଦ୍ୱୀପ ସମ୍ପୂର୍ଣ୍ଣ ବଞ୍ଜର ଥିଲା ଏବଂ ଏଠାରେ ଅଧିକ ଦିନ ରହିବା ସମ୍ଭବ ନଥିଲା। ବିଶେଷ କରି ଖାଦ୍ୟ ସାମଗ୍ରୀ ଶେଷ ହେବା ପରେ କେବଳ ଗୋଟିଏ ଆଶା ଥିଲା ଏବଂ ତାହା ଥିଲା ଏଠାରୁ 1300 କିଲୋମିଟର ଦୂର ସାଉଥ୍ ଜର୍ଜିଆ ଆଇଲାଣ୍ଡ। ସାର୍ ଆର୍ନେଷ୍ଟ ସ୍ୟାକଲଟନ୍ ନିଷ୍ପତ୍ତି ନେଲେ ଯେ ସେ ଲାଇଫ୍ ବୋଟ୍ରେ ସାଉଥ୍ ଜର୍ଜିଆ ଆଇଲାଣ୍ଡ ପର୍ଯ୍ୟନ୍ତ ଯିବାର ଏହି ଆତ୍ମଘାତୀ ମିଶନ କରିବେ। ସେ ଦଳର କିଛି ଲୋକଙ୍କୁ ବାଛିଲେ ଏବଂ 24 ଏପ୍ରିଲ 1916ରେ ଏଲିଫେଣ୍ଟ ଆଇଲାଣ୍ଡରୁ ସାଉଥ୍ ଜର୍ଜିଆ ଆଇଲାଣ୍ଡ ପାଇଁ ବାହାରି ପଡ଼ିଲେ। ଏହି ରାସ୍ତା ଦୁନିଆର ସବୁଠାରୁ ବିପଜ୍ଜନକ ସାମୁଦ୍ରିକ ରାସ୍ତା ମଧ୍ୟରୁ ଅନ୍ୟତମ ବୋଲି ମାନାଯାଏ। ସେମାନଙ୍କୁ ଏମିତି ଲହରୀର ସାମ୍ନା କରିବାକୁ ପଡ଼ିଲା ଯାହା 90 ଫୁଟ ପର୍ଯ୍ୟନ୍ତ ଉଚ୍ଚା ଥିଲା। ବରଫ ଭଳି ଥଣ୍ଡା ଏତେ ଭୟଙ୍କର ଥିଲା ଯେ ଶରୀରର ପ୍ରତିଟି ଅଙ୍ଗ ଜମିବାକୁ ଲାଗିଲା। ଏହି ସବୁ ଅସୁବିଧା ସହିତ ସେମାନଙ୍କୁ ଏହି ଯାତ୍ରା ବିନା ଜିପିଏସ୍ ଏବଂ ବିନା କମ୍ପାସରେ କରିବାର ଥିଲା। କେବଳ ତାରା ଏବଂ ସୂର୍ଯ୍ୟଙ୍କ ସାହାଯ୍ୟରେ ପ୍ରତିଦିନ ସେମାନେ ଜୀବନ ପଣ କରି ଚେଷ୍ଟା କରିବା ସତ୍ତ୍ୱେ 80 କିଲୋମିଟରରୁ ଅଧିକ ଦୂରତା ଅତିକ୍ରମ କରିପାରୁନଥିଲେ। 16 ଦିନ ପରେ 10 ମେ 1916ରେ ଶେଷରେ ସାର୍ ଅର୍ନେଷ୍ଟ ସ୍ୟାକଲଟନ୍ ଏବଂ 5 ଜଣ କ୍ରୁ ମେମ୍ବର ସାଉଥ୍ ଜର୍ଜିଆ ଆଇଲାଣ୍ଡରେ ପହଞ୍ଚିବାରେ ସଫଳ ହେଲେ। କିନ୍ତୁ ଏଠାରେ ଏକ ସମସ୍ୟା ଥିଲା। ସେମାନେ ସାଉଥ୍ ଜର୍ଜିଆ ଆଇଲାଣ୍ଡର ଭୁଲ ପାର୍ଶ୍ୱରେ ପହଞ୍ଚି ଯାଇଥିଲେ। ସେମାନଙ୍କ ସାମ୍ନାରେ ଥିଲା 4000 ଫୁଟ ଉଚ୍ଚ ପାହାଡ଼। ପରବର୍ତ୍ତୀ 36 ଘଣ୍ଟାର ଲଗାତାର ଚଢ଼ାଣ ପରେ ସେମାନେ ଶେଷରେ ଅନ୍ୟପଟେ ପହଞ୍ଚିଗଲେ, ଯେଉଁଠାରେ ହ୍ୱେଲିଂ ଷ୍ଟେସନ ଥିଲା। ସ୍ୟାକଲଟନ୍ଙ୍କ ଅବସ୍ଥା ଏତେ ଖରାପ ଥିଲା ଯେ ହ୍ୱେଲିଂ ଷ୍ଟେସନରେ ଲୋକେ ତାଙ୍କୁ ଚିହ୍ନି ହିଁ ପାରିଲେ ନାହିଁ। କାହାକୁ ବି ବିଶ୍ୱାସ ହେଲା ନାହିଁ ଯେ ପ୍ରାୟ 1.5 ବର୍ଷ ପୂର୍ବେ ବାହାରିଥିବା ସାର୍ ଅର୍ନେଷ୍ଟ ଏହି ଅବସ୍ଥାରେ ଏଠାରେ ପହଞ୍ଚିଛନ୍ତି। 3 ଦିନ ପର୍ଯ୍ୟନ୍ତ ସାଉଥ୍ ଜର୍ଜିଆରେ ରହିବା ପରେ ସାର୍ ଅର୍ନେଷ୍ଟ ଫେରି ପଡ଼ିଲେ ଏଲିଫେଣ୍ଟ ଆଇଲାଣ୍ଡ ଆଡ଼କୁ, ଯେଉଁଠାରେ ସେ 22 ଜଣ ଲୋକଙ୍କୁ ଖରାପ ଅବସ୍ଥାରେ ଛାଡ଼ି ଆସିଥିଲେ। ସେ ଏଲିଫେଣ୍ଟ ଆଇଲାଣ୍ଡ ପହଞ୍ଚିବା ପାଇଁ ଅନେକ ବିଫଳ ଚେଷ୍ଟା କଲେ। ଶେଷରେ 30 ଅଗଷ୍ଟ 1916 ଦିନ ସେମାନଙ୍କୁ ଦୂରରୁ ହିଁ ଏଲିଫେଣ୍ଟ ଆଇଲାଣ୍ଡରେ ଧୂଆଁ ଉଠୁଥିବାର ଦେଖାଗଲା, ଯାହା ସଂକେତ ପାଇଁ ଜଳାଯାଇଥିଲା। ସାର୍ ଅର୍ନେଷ୍ଟଙ୍କୁ ଜଣାନଥିଲା ଯେ ତାଙ୍କର କେତେଜଣ ଲୋକ ଜୀବିତ ଅଛନ୍ତି, କିନ୍ତୁ ପାଖକୁ ଆସିବା ପରେ ଆଶ୍ଚର୍ଯ୍ୟଜନକ ଭାବେ ସେ ଏଲିଫେଣ୍ଟ ଆଇଲାଣ୍ଡର ସମସ୍ତ ଦଳକୁ ଜୀବିତ ଏବଂ ସୁରକ୍ଷିତ ପାଇଲେ। 8 ଅଗଷ୍ଟ 1914ରେ ସେ ପ୍ରଥମ ଥର ଇଂଲଣ୍ଡରୁ ବାହାରିଥିଲେ। ପୁରା 2 ବର୍ଷ ଏବଂ 22 ଦିନ ପରେ ସେ ନିଜ ପୁରା ଟିମ୍କୁ ସୁରକ୍ଷିତ ଭାବେ ଫେରାଇ ନିଜ ଘରେ ପହଞ୍ଚାଇଦେଲେ। ନିଶ୍ଚିତ ଭାବେ ସେ ନିଜର ପ୍ରକୃତ ମିଶନ କେବେ ପୂରଣ କଲେ ନାହିଁ। ପୂର୍ବରୁ ମଧ୍ୟ 2 ଥର ସେ ସାଉଥ୍ ପୋଲ୍ ପର୍ଯ୍ୟନ୍ତ ପହଞ୍ଚିବାର ବିଫଳ ପ୍ରୟାସ କରିଥିଲେ ଏବଂ ଇମ୍ପେରିଆଲ ଟ୍ରାନ୍ସ-ଆଣ୍ଟାର୍କଟିକ୍ ଏକ୍ସପେଡିସନରେ ମଧ୍ୟ ସେ 120 କିମି ପୂର୍ବରୁ ହିଁ ଫସିଯାଇଥିଲେ। କିନ୍ତୁ ତାଙ୍କର ଏହି ସର୍ଭାଇଭାଲ ଷ୍ଟୋରି ତାଙ୍କୁ ସେହି ସ୍ଥାନ ଦେଲା ଯାହା ବୋଧେ ତାଙ୍କୁ ମିଶନ ପୂରଣ କରିବା ପରେ ମଧ୍ୟ ମିଳିନଥାନ୍ତା। ଏହି ଘଟଣାର 107 ବର୍ଷ ପରେ 2022 ମସିହାରେ ଏଣ୍ଡୁରାନ୍ସକୁ ଆଣ୍ଟାର୍କଟିକ୍ ମହାସାଗରରେ ଶେଷରେ ଖୋଜି ବାହାର କରାଗଲା। ଏଣ୍ଡୁରାନ୍ସ ଆଜି ମଧ୍ୟ 3000 ମିଟର ତଳେ ସମୁଦ୍ର ଚଟାଣରେ ବିଲକୁଲ ସୁରକ୍ଷିତ ଅବସ୍ଥାରେ ସଂରକ୍ଷିତ ଅଛି। ଏପରିକି ଏହା ଉପରେ ଲେଖାଯାଇଥିବା ନାମ ମଧ୍ୟ ଠିକ୍ ଭାବେ ପଢ଼ାଯାଇପାରୁଛି। ଆଶା କରୁଛୁ ଏହି ଭିଡିଓ ମଧ୍ୟ ଆପଣମାନେ ଖୁବ୍ ପସନ୍ଦ ଏବଂ ସେୟାର କରିବେ। ଦେଖାହେବା ପରବର୍ତ୍ତୀ ଚମତ୍କାର ଭିଡିଓରେ।